Friends, welcome to my channel. ଆଜିର ରେସିପି ହେଉଛି ଚୁଙ୍ଗୁଡ଼ି ପୋଇ ଘାଣ୍ଟ। ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ଏଠି ନେଇଛି। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଚାଲନ୍ତୁ, ଏଠି ମୁଁ କ'ଣ କ'ଣ ନେଇଛି ସବୁ ଦେଖିନେବା। ଏଠି ମୁଁ 500 ଗ୍ରାମ ଚୁଙ୍ଗୁଡ଼ି ନେଇଛି। ପୋଇ ପତ୍ରକୁ ଛୋଟ ଛୋଟ କାଟି ଦେଇଛି। ଏଠି ପୋଇ, ବାଇଗଣ, ଆଳୁକୁ ମୁଁ ଚୋପା ଛଡ଼େଇନି, ସେମିତି ନେଇଛି। କଖାରୁ ନେଇଛି। ମସଲା ପାଇଁ ଏଠି ମୁଁ ଗୋଟେ ବଡ଼ ଟମାଟୋ ନେଇଛି, ପିଆଜ ନେଇଛି, ଆଉ ଏଠି ଅଦା, ରସୁଣ, ସୋରିଷକୁ ଟିକେ ବାଟି ଦେଇଛି। ଏଠି ମୁଁ ମସଲା ଗୁଣ୍ଡ ବି ଟିକେ ନେଇଛି। ଏଠି ସବୁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗୋଟେ ପ୍ୟାକେଟ୍ ଗରମ ମସଲା ଏଠି ନେଇଛି। ହଳଦୀ ଗୁଣ୍ଡ ବି ନେଇଛି। ଏଠି ମୁଁ ତୀଖା ଲାଲର ଲଙ୍କା ଗୁଣ୍ଡଟା ନେଇଛି। ଏଟା ଯେହେତୁ ଟିକେ ନାଲି ବି ଆସେ ସେଥିପାଇଁ। ସ୍ୱାଦ ଅନୁସାରେ ଲୁଣ ଆପଣ କ୍ୱାଣ୍ଟିଟି ଦେଖି ନେଇପାରିବେ। ଏଠି ମୁଁ ସୋରିଷ ତେଲ ବ୍ୟବହାର କରିବି। ସୋରିଷ ତେଲ ଦ୍ୱାରା ଭଲ ବାସ୍ନା ଆସେ। ଏଠି କଢ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଠି 2ରୁ 3 ଚାମଚ ତେଲ ନେଇଯିବି। ଏଠି ମୁଁ ଚିଙ୍ଗୁଡ଼ିକି ହଳଦୀ ଲୁଣ ଗୋଳେଇକି ରଖିଛି, ସବୁତକ ଏଥିରେ ପକାଇଦେବି। ତାକି ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ତାକୁ ମୁଁ ଭାଜିବି। ଚିଙ୍ଗୁଡ଼ିଟାକୁ ଭଲ ଭାବରେ ଭାଜିଲେ ତାର ଯେମିତି ପାଣି ଅଂଶଟା ଶୁଖିଯିବ। ଚିଙ୍ଗୁଡ଼ିଟି ଆମର ଭଲ ଭାବେ ଭାଜି ହେଇଯାଇଛି। ଏବେ ପୁରା ଲାଲ ହେଇକି ଭାଜି ଯାଇଛି। ଆକୁ ମୁଁ ଏବେ ଗୋଟେ ଜାଗାରେ କାଢ଼ିଦେବି। ଏଠି ମୁଁ ଚୁଙ୍ଗୁଡ଼ି କାଢ଼ିଲା ପରେ ଗୋଟେ କପ୍ ପାଣି ଦେଇଦେଲି ସେଇ କଢ଼େଇରେ। ତାପରେ ଏଠି ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। 5 ମିନିଟ୍ ହେଇଗଲା ପରେ ମୁଁ ଏଥିରେ ଟିକେ ହଳଦୀ ଆଉ କିଛି ଲୁଣ ଦେଇକି, ଏଠି ମୋର ପାଣିଟା ଫୁଟି ଯାଇଛି, ଏଥିରେ ମୁଁ ରଖିଥିବା ସବୁ ପରିବା ପକାଇଦେବି। ତାପରେ ବାଇଗଣକୁ ବି ପକାଇଦେବି। ବାଇଗଣଟାକୁ ଭଲ ଭାବେ ମିଶାଇ ଦେଲା ପରେ ଏଠି ମୁଁ 10 ମିନିଟ୍ ପାଇଁ ଘୋଡ଼େଇକି ସିଝିବାକୁ ଛାଡ଼ିଦେବି। ଦେଖନ୍ତୁ, ପରିବା ଗୁଡ଼ା ମୋର ଭଲ ଭାବେ ସିଝି ଯାଇଛି। ଏଠି ମୁଁ ଗୋଟେ ଗୋଟେ କରି ଦେଖେଇ ଦେଉଛି। ଏଠି ସବୁ ଭଲ ଭାବେ ସିଝି ଯାଇଛି। ତାପରେ ଏଠି ମୁଁ ରଖିଥିବା ପୋଇ ପତ୍ରକୁ ପକାଇଦେବି। ପୋଇ ପତ୍ରଟାକୁ ଭଲ ଭାବେ ମିଶାଇ ଦେବି ଆଉ ତାକୁ ମୁଁ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବି। 5 ମିନିଟ୍ ହେଇଯାଇଛି। ଏଠି ଦେଖନ୍ତୁ, ପୁରା ଭଲ ଭାବେ ସିଝି ଯାଇଛି। ତାପରେ ଏକୁ ମୁଁ ଗୋଟେ ଜାଗାରେ କାଢ଼ିଦେବି। ଚାଲନ୍ତୁ, ଏବେ ମସଲା ରେଡ଼ି କରିଦେବା। ସେଇ କଢ଼େଇରେ କିଛି ତେଲ ଦେବି। 2ରୁ 3 ଚାମଚ ମୁଁ ଏଠି ତେଲ ଦେଇଛି। ପଞ୍ଚଫୁଟଣ ଟିକେ ଦେବି। ଫୁଟଣଟି ଭଲ ଭାବେ ଫୁଟିଗଲା ପରେ କଟା ରହିଥିବା ପିଆଜକୁ ପକାଇଦେବି। ପିଆଜ ଟିକେ ଭଲ ଭାବେ ଭାଜି ହେଇଗଲା ପରେ ଲୁଣ ଟିକେ ପକାଇଦେବି, ଲଙ୍କା ଗୁଣ୍ଡ ଟିକେ ପକାଇଦେବି। ଲଙ୍କା ଗୁଣ୍ଡଟାକୁ ସିମ୍ରେ ହିଁ ଭାଜିବି। ରଖିଥିବା ବଟା ମସଲାକୁ ବି ମୁଁ ଦେଇଦେବି ଏଥିରେ। ତାକୁ ତାର କଲର୍ଟା ଦେଖନ୍ତୁ, କେତେ ବଢ଼ିଆ ଆସିଲା। ଏଠି ମସଲା ହେଇଛି। ମୁଁ ଏଠି ସବୁ ମସଲା ଗୁଣ୍ଡ ରଖିଥିଲି, ତାକୁ ଆଡ଼୍ କରିଦେଲି। ଟମାଟୋ ଆଡ଼୍ କରିଦେଲି। ତାପରେ 5 ମିନିଟ୍ ପାଇଁ ତାକୁ ମୁଁ ଘୋଡ଼େଇ ଦେଲି। ଏବେ ଦେଖନ୍ତୁ, ମସଲାଟା ତାର ତେଲ ଛାଡ଼ି ଦେଇଛି। ଏଠି ପୁରା ବଢ଼ିଆ ବାଗରେ ମସଲାଟା କଷି ହେଇଯାଇଛି। ତାପରେ ଏଠି ମୁଁ ଗୋଟେ କପ୍ ପାଣି ଆଡ଼୍ କରିଦେଲି। ପାଣିଟାକୁ 5 ମିନିଟ୍ ଘୋଡ଼େଇକି ରଖିଦେବି ଫୁଟିଲା ଯାଏଁ। ଏବେ ମୋର ପାଣିଟା ଫୁଟି ଯାଇଛି। ଆଉ ସିଝା ହେଇଥିବା ପରିବାକୁ ଆଡ଼୍ କରିଦେବି। ଦେଖନ୍ତୁ, ଏଠି ପରିବା ମୁଁ ଆଡ଼୍ କରିଦେଲି। ଏବେ ସବୁ ଭଲ ଭାବେ ମିଶାଇ ଦେବି। ତା ଦେହରେ ରଖିଥିବା ଭାଜିକି ଚୁଙ୍ଗୁଡ଼ି ତକ ସବୁ ପକାଇଦେଲି। ଦେଖନ୍ତୁ, କେତେ ଭଲ ଭାବେ ସବୁ ମିଶାଇ ଦେବି। 10 ମିନିଟ୍ ଫୁଟିଲା ପରେ ଗ୍ୟାସ୍କୁ ବନ୍ଦ କରିଦିଅନ୍ତୁ ଆଉ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ। ଦେଖନ୍ତୁ, କଲର୍ କେତେ ବଢ଼ିଆ ହେଇଛି ଆଉ ତରକାରୀ ମୋର ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଏଠି ଗରମ ଗରମ ଭାତ ସହିତ ସମସ୍ତଙ୍କୁ ସର୍ଭ କରିଦେବି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। Thank you so much.